ବିଜୁ ଜନତା ଦଳ ଏକ ରେସ୍ପନ୍ସିବଲ୍ ରାଜନୈତିକ ଦଳ ହିସାବରେ ଯେତେବେଳେ ମଧ୍ୟ କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ ହେଉ କିମ୍ବା ଜାତୀୟ କଂଗ୍ରେସ ତରଫରୁ ହେଉ, ଆମେ ବାରମ୍ବାର ମାନ୍ୟବର ଇଲେକ୍ସନ ଅଧିକାରୀଙ୍କର ଦୃଷ୍ଟିଗୋଚରକୁ ଆଣୁଛୁ। ଏବଂ ଆଜି ମଧ୍ୟ ବଲାଙ୍ଗୀରର ଯିଏ ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି ଜାତୀୟ କଂଗ୍ରେସ ଦଳ ତରଫରୁ ସମରେନ୍ଦ୍ର ମିଶ୍ର, ସେ ଯେତେବେଳେ ନିଜର ନୋମିନେସନ ଫାଇଲ କରିବା ପାଇଁ ଯାଇଛନ୍ତି ସବ୍ କଲେକ୍ଟର ଅଫିସ ବଲାଙ୍ଗୀରଙ୍କ ଅଫିସକୁ, ସେତେବେଳେ ନିଜର ସମର୍ଥକମାନଙ୍କ ସହିତ ନିଜ ଦଳର ପତାକା ଏବଂ ପ୍ଲାକାର୍ଡସ୍ ଏବଂ ସ୍ଲୋଗାନ ଦେଇକି ନିଜ ଦଳ ସପକ୍ଷରେ ଅଫିସ ପ୍ରକୋଷ୍ଠ ମଧ୍ୟରେ ମଧ୍ୟ ସେ ସ୍ଲୋଗାନେରିଂ କରିବାର ଭିଡିଓ ଆମେ ଦେଇଛୁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ, ଯାହାକି ସମ୍ପୂର୍ଣ୍ଣ ରୂପେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର violation. କୌଣସି ସରକାରୀ ଅଫିସରେ ଆପଣ କୌଣସି ଦଳର ପତାକା ହେଉ, ପ୍ଲାକାର୍ଡ ହେଉ କିମ୍ବା ସ୍ଲୋଗାନେରିଂ କରିବାର ଉଚିତ ନୁହଁ, ଯାହାକି ଜାତୀୟ କଂଗ୍ରେସ ଦଳ ତରଫରୁ ବଲାଙ୍ଗୀରରେ କରାଯାଇଛି ଏବଂ ସେଠି ମଧ୍ୟ ଯେ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ତେଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେହି ବିଷୟ ଲୋକାଲୋଚନକୁ ଆଣିବା ପାଇଁ ଯେମିତି ଫର୍ଦର କୌଣସି ପ୍ରାର୍ଥୀ ସେଭଳି ଭୁଲ ନ କରିବେ, ସେଥିପାଇଁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ।